हेलो एवरीवन वेलकम टू आवर चैनल आज आम डिस्कस प्लस टू फास्ट हिस्ट्री र रह, सेकंड यूनिट ष्ठ अध्याय प्राचीन ग्रीस प्राचीन ग्रीस र का युग केवल अच्छी तेणु के का युग तार नोट देवी ग्रीक इतिहास का शासन काल को पेरिक्लीस को कहाँ सुबर्ण जुग कुलिस लेसधर तेरिक पिता जिन्थीपासे जने साधु एवं उदार प्रकृति लोक एवं ए पिताको से अनुप्राणित होई पेरिकलिस निज जीवनको देश र सेवार उत्सर्ग गरेर स्वप्न रुख পেকিক্লিশ নিজ পিতাঙ্ক আদর্শরে অনুপ্রাণিত হয়ে এবং নিজ জীবনকু দেশ সেবায় উৎসর্গ করে দিয়ে এ স্বপ্ন সাকার হল যেতলে সে কি খ্রিস্টপূর্ব চারশো ষাটে গ্রীস এথেন্স অর্থ কণ না নগর রাজ্য মানারা শাসক মানে প্রাচীন গ্রীস রে এথেস কুলে রাজা মানুষ বা স্ট্রাটেগস স্ট্রাটেগস রূপে নির্বাচিত হয়ে ତାପରେ ଦେଖିବା ଏହା ପରଠାରୁ ଖ୍ରୀଷ୍ଟପୂର୍ବ ଚାରିଶହ ଅଣତିରିଶ ପର୍ଯ୍ୟନ୍ତ ଦୀର୍ଘ ତିରିଶ ବର୍ଷ କାଳ କ'ଣ କରିଥିଲେ ନା ନିରବିଚ୍ଛିନ୍ନ ଭାବରେ ଜନତାଙ୍କ ଦ୍ୱାରା ନିର୍ବାଚିତ ହୋଇ ଏଥେନ୍ସର ଗଣତାନ୍ତ୍ରିକ ଶାସନକୁ ରୁଦ୍ଧିମନ୍ତ କରିଥିଲେ ତ ତିରିଶ ବର୍ଷ କାଳ ସେ ଗ୍ରୀସ୍କୁ ଶାସନ କରିଥିଲେ ଏଥେନ୍ସର ଗଣତାନ୍ତ୍ରିକ ଶାସନକୁ ରୁଦ୍ଧିମନ୍ତ କରିଥିଲେ ପେରିକ୍ଲିସ୍ଙ୍କ ରୂପବର୍ତ୍ତୀ ସ୍ତ୍ରୀ ତାଙ୍କ ନାଁ ହେଉଛି ଆସ୍ପେସିଆ ତ ପେରିକ୍ଲିସ୍ଙ୍କ ସ୍ତ୍ରୀ କିଏ ନା ଆସ୍ପେସିଆ ମୃତ୍ୟୁ ପରେ ସେ ମ୍ରିୟମାଣ ହୋଇଯାଇଥିଲେ ଏବଂ ଖ୍ରୀଷ୍ଟପୂର୍ବ ଚାରିଶହ ଅଣତିରିଶରେ ପେରିକ୍ଲିସ୍ ପ୍ଲେଗ୍ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ ତ ପେରିକ୍ଲିସ୍ ଖ୍ରୀଷ୍ଟପୂର୍ବ ଚାରିଶହ ଅଣତିରିଶରେ ପ୍ଲେଗ୍ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ ଖ୍ରୀଷ୍ଟପୂର୍ବ ଚାରିଶହ ଏକଷଠିରୁ ଚାରିଶହ ଅଣତିରିଶ ପର୍ଯ୍ୟନ୍ତ ସେ କ୍ଷମତାରେ ରହିଥିବାରୁ ସେହି ସମୟକୁ

तपर सेतेबे क्रीतदासको संख्या एकलक्ष अर्थात् कचीन ग्रीस्रे जेबे पेरिकलिस शासन गरुतेब क्रीतदासको संख्या केत था एकलक्ष विदेशी संख्या किडे हजार केवल प्राप्त वयस्क पुरुष संख्या केतेले चालिस हजार रु अलिस हजार मध्य पुरुष संख्या एथेन्सीय गणतन्त्र र तिनटी अङ्ग था ତିନିଟି ଅଂଶ ଥିଲା ଏଥେନ୍ସିୟ ଗଣତନ୍ତ୍ର ଅର୍ଥାତ୍ ମାନେ ପେରିକ୍ଲିସ୍ଙ୍କ ଯୁଗ ଯୁଗରେ ତିନିଟି ଶାସନ ବ୍ୟବସ୍ଥା ଥିଲା କ'ଣ ନା ଆଇନ ପ୍ରଣୟନକାରୀ ସଂସ୍ଥା ବିଚାର ବିଭାଗୀୟ ସଂସ୍ଥା ଆଇନ କାର୍ଯ୍ୟକାରୀ କରିବା ସଂସ୍ଥା ଇକ୍ଲେସିଆ ଏବଂ ପାଞ୍ଚଶହ ସଦସ୍ୟ ବିଶିଷ୍ଟ ପରିଷଦକୁ ନେଇ ଗଠିତ ହୋଇଥିଲା ଆଇନ ପ୍ରୟନଣକାରୀ ସଂସ୍ଥା ପ୍ରଥମେ ଅଛି ଦେଖନ୍ତୁ ଆଇନ ପ୍ରୟନଣକାରୀ ସଂସ୍ଥା ଆଇନ ପ୍ରରଣକାରୀ ସଂସ୍ଥା କ'ଣ କ'ଣରେ ଗଠିତ ନା ଇକ୍ଲେସିଆ କୁହାଯାଉଥିଲା ଇକ୍ଲେସିଆ ବା ଜାତୀୟ ସଭା ପାଞ୍ଚଶହ ସଦସ୍ୟ ବିଶିଷ୍ଟ ପରିଷଦକୁ ନେଇ ଗଠିତ ହୋଇଥିଲା ଆଇନ ପୂରଣକାରୀ ସଂସ୍ଥା ତାର ପରେ ଏଥେନ୍ସର ପ୍ରାପ୍ତ ବୟସ୍କ ସମସ୍ତ ନାଗରିକ ଥିଲେ ଏହାର ସଭ୍ୟ ଏହି ଯେଉଁ ଆଇନ ପ୍ରରଣକାରୀ ସଂସ୍ଥା ଅଛି ଏଥିରେ ପ୍ରାପ୍ତ ବୟସ୍କ ସମସ୍ତ ନାଗରିକମାନେ ଥିଲେ ଏହାର ସଭ୍ୟ

ପାଞ୍ଚଶହ ସଦସ୍ୟ ବିଶିଷ୍ଟ ପରିଷଦ ଶାସନ ସମ୍ପର୍କିତ ସମସ୍ତ ନୀତି ନିୟମ ପୂରଣ କରୁଥିଲେ ତ ବିଚାର ବିଭାଗକୁ ନେଇ କ୍ରିୟାଶୀଳ କରିବା ପାଇଁ ବିରାଟ ବିଚାର ବିଭାଗୀୟ ସଂସ୍ଥା ଥିଲା ଏବେ ଆସିଲା ବିଚାର ବିଭାଗୀୟ ସଂସ୍ଥା ବିଚାରପତିମାନେ ଇକ୍ଲେସିଆ ଦ୍ୱାରା ନିର୍ବାଚିତ ହେଉଥିଲେ ଇକ୍ଲେସିଆ ଦ୍ୱାରା ନିର୍ବାଚିତ ହେଉଥିଲେ ବିଚାରପତିମାନେ ଆଇନ କାର୍ଯ୍ୟକାରୀ କରିବା ପାଇଁ ସଂସ୍ଥା ଦଶ ଜଣ ସଦସ୍ୟଙ୍କୁ ନେଇ ଗଠିତ ହୋଇଥିଲେ समाटेगस कहाँ एटेगस ले किना पेरिक सेनापति शासक सेनापति बासक स्ट्राटेग म आइन कुटेग स्ट्राटेग tamam. म प्रत्येक वर्ष निर्वाचित हेल् पेरिक जे स्ट्राटेग बुझिहेलाटेग अर्थ शासन बा सेनापति इक्टिनास नामक जे ଥପତିଙ୍କ ନିର୍ଦ୍ଦେଶରେ ଆକ୍ରୋପାଲି ପାହାଡ଼ ଉପରେ ଏଥେନା ଦେବୀଙ୍କ ପାଇଁ ମାର୍ବଲ ନିର୍ମିତ ପାଥେନ ମନ୍ଦିର ପେରିକ୍ଲିସ୍ଙ୍କ ସମୟ ଜ୍ୱଳନ୍ତ ନିଦର୍ଶନ ପିଡିଆସ ନାମକ ଜଣେ ଭାସ୍କର୍ଯ୍ୟ ଶିଳ୍ପୀ ପାଥେନ ମନ୍ଦିରର ମୂର୍ତ୍ତିମାନ ନିର୍ମାଣ କରିଥିଲେ ପିଡିଆସ୍ ନାମକ ଜଣେ ଭାସ୍କର୍ଯ୍ୟ ଶିଳ୍ପୀ ପାଥେନ ମନ୍ଦିରର ମୂର୍ତ୍ତିମାନ ନିର୍ମାଣ କରିଥିଲେ ପାର୍ଥେନନ୍ ମନ୍ଦିରର ପଶ୍ଚିମ ଭାଗରେ ଚାଳିଶ ଫୁଟ୍ ଉଚ୍ଚତା ବିଶିଷ୍ଟ ଦେବୀ ଏଥେନାଙ୍କ ବ୍ରୋଞ୍ଜ ମୂର୍ତ୍ତି ନିର୍ମାଣ କରିଥିଲେ ପିଡିଆସ୍ ତାପରେ କ'ଣ ଅଛି ଦେଖିବା ଅଲମ୍ଫିଆଠାରେ ଜିଉସ୍ଙ୍କ ମନ୍ଦିର ଅଲମ୍ପିଆ କ'ଣ ନା ଅଲମ୍ପିକ୍ ଯେନ୍ ଗେମ୍ ହୁଏ ନା ଅଲମ୍ପିଆ ପ୍ରାଚୀନ ଗ୍ରୀସ୍ର ଅଲମ୍ପିଆ ଠାରୁ ଅଲମ୍ପିକ୍ ଗେମ୍ ଷ୍ଟାର୍ଟ ହେଇଛି ତ ଅଲମ୍ଫିଆଠାରେ ଜିଉସ୍ଙ୍କ ମନ୍ଦିର ଡେଲଫି ଠାରେ ଏପୋଲୋଙ୍କ ମନ୍ଦିର ଇଫୁସୁଷ୍ଟାରେ ଆଟିମିସ୍ଙ୍କ ମନ୍ଦିର ଗ୍ରୀକ୍ ସ୍ଥାପତ୍ୟର ଜ୍ୱଳନ୍ତ ସ୍ୱାକ୍ଷର ବହନ କରିଥିଲା ସେଥିମଧ୍ୟରୁ ଏଥେନ୍ସର ମୁକ୍ତ ଆକାଶ ତଳେ ନିର୍ମିତ ହୋଇଥିଲା ଡୋନିସିୟସ୍ ନାଟ୍ୟଶାଳ ଏଥିରେ ପନ୍ଦର ହଜାର ପନ୍ଦର ହଜାର ଦଶକଙ୍କ ବସିବାର ବ୍ୟବସ୍ଥା ଥିଲା ତା'ପରେ ପେରିକ୍ରିସ୍ଙ୍କ ଯୁଗର ସର୍ବଶ୍ରେଷ୍ଠ ଚିତ୍ରକର ଥିଲେ ପାରିଗ୍ଲୋଟସ୍ ଏଇଟା ଟିକିଏ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ମୁଁ ଲେଖିଦେଉଛି ନୋଟ୍ କରି ନିଅନ୍ତୁ ପେରିକ୍ଲିସ୍ଙ୍କ ଯୁଗର ସର୍ବଶ୍ରେଷ୍ଠ ଚିତ୍ରକର କିଏ ଥିଲେ ନା ପେରିଗ୍ଲୋଟସ୍ ଏଥେନୀୟ ଛାତ୍ରମାନଙ୍କୁ ଛଅ ବର୍ଷ ବୟସରୁ ଶିକ୍ଷା ଦିଆଯାଉଥିଲା ପେରିକ୍ଲିସ୍ଙ୍କ ଯୁଗରେ ସୋଫିଷ୍ଟ ନାମକ ଏକ ଚିନ୍ତାଶୀଳ ଗୋଷ୍ଠୀର ଆବିର୍ଭାବ ଘଟିଥିଲା ସୋଫିସ୍ ଗୋଷ୍ଠୀ ଛାତ୍ରମାନଙ୍କୁ ସତ୍ୟ ସୁନ୍ଦର ଓ ସୁଖମୟ ଜୀବନ ତଥା ନୃତ୍ୟ ଗୀତ ରାଜନୀତି ବ୍ୟାୟାମ ଇତ୍ୟାଦି ବିଷୟରେ ଶିକ୍ଷା ଦେଉଥିଲେ ପ୍ରୋଟାଗୋରସ୍ କହିଥିଲେ ମଣିଷ ହେଉଛି ସମସ୍ତ ବସ୍ତୁର ମାପକାଠି ପେରିକ୍ଲିସ୍ ଯୁଗର ବିଖ୍ୟାତ ନାଟ୍ୟକାର ଏଇଟା ଟିକିଏ ଇମ୍ପୋର୍ଟାଣ୍ଟ ପୁଣି ଇମ୍ପୋର୍ଟାଣ୍ଟ ବିଖ୍ୟାତ ନାଟ୍ୟକାର ନା ଏସ୍କାଇଲସ୍ ଥିଲେ ଦି ପାର୍ସିଆନ୍ ନାମକ ନାଟକର ସୃଷ୍ଟା ଏଇଟା ଟିକିଏ ଇମ୍ପୋର୍ଟାଣ୍ଟ ଦେଖନ୍ତୁ ନୋଟ୍ କରି ନିଅନ୍ତୁ ପେରିକ୍ଲିସ୍ ଯୁଗର ବିଖ୍ୟାତ ନାଟ୍ୟକାର ଏସ୍କାଇଲସ୍ କେଉଁ ନାଟକର ସୃଷ୍ଟା ଥିଲେ ଦି ପାର୍ସିଆନ୍ ନାମକ ନାଟକର ସୃଷ୍ଟା ଏହି ନାଟକରେ ଏସ୍କାଇଲସ୍ ପାରସ୍ୟ ସମ୍ରାଟ ଡେରାୟସ୍ଙ୍କ ଚରିତ୍ର କରିଥିଲେ ତାଙ୍କର ଅନ୍ୟ ଏକ ନାଟକ ଥିଲା ପ୍ରେମେଥିଅସ୍ ବାଉଣ୍ଡ ସୋଫା କ୍ଲିୟସ୍ଙ୍କ ନାଟକ ଏଣ୍ଟିଗୋନା ଓଡ଼ିପସ୍ ରେକର୍ଡସ୍ ଏବଂ ଇଲେକ୍ଟ୍ରା ସମସ୍ତ ଦୃଷ୍ଟି ଆକର୍ଷଣ କରିଥିଲେ ଏସବୁ ହେଉଛି କାହାର ନାଁ ଦେଖନ୍ତୁ ରହ ଏସ୍କାଇଲସ୍ଙ୍କ ହଁ ଏସ୍କାଇଲସ୍ଙ୍କର ଏସବୁ ନାଟକ ଗୁଡ଼ାକ ଜୁରି ପାଇଡ଼ିସ୍ଙ୍କ ନାଟକ ଟ୍ରୋଜାନ୍ ଓ ମେନ୍ ପୃଥିବୀରେ ବହଳ ସୃଷ୍ଟି କରିଥିଲା ଏସବୁ ନାଟକ ଗୁଡ଼ାକ ଆପଣମାନଙ୍କୁ ମନେ ରଖିବାକୁ ହେବ ତାପରେ କ'ଣ ଅଛି ଦେଖିବା ଏରିଷ୍ଟୋ ଫେନନ୍ସଙ୍କ ନାଟକ ଗୁଡ଼ିକ ମଧ୍ୟରୁ ଦି ଫ୍ରକ୍ ଦି କ୍ଲାଉଡ଼ ଏବଂ ଲାଇସିଷ୍ଟ୍ରା ବ୍ୟଙ୍ଗ ଏବଂ ମିଳନାତ୍ମକ ନାଟକ ହିସାବରେ ପରିଗଣିତ ହୋଇଥିଲା ପିଣ୍ଡାର ଥିଲେ ସେ ସମୟର ଶ୍ରେଷ୍ଠ ଗୀତି କବି ଏଇଟା ଇମ୍ପୋର୍ଟାଣ୍ଟ ପିଣ୍ଡାର ଥିଲେ ସେ ସମୟର ଶ୍ରେଷ୍ଠ ଗୀତି କବି ସେ ଥିସ୍ରୁ ସଙ୍ଗୀତ ଶିକ୍ଷା କରି ଏଥେନ୍ସ ଆସିଥିଲେ ଏଥେନ୍ସର ଶାସକ କିଏ ନା ପେରିକ୍ଲେସ୍ ତ ସୋଫା ଥିଲେ ପୃଥିବୀର ପ୍ରଥମ ନାରୀ କବି ସୋଫା ଏ ଦୁଇଟା ଟିକେ ଇମ୍ପୋର୍ଟାଣ୍ଟ ଥିବସ୍ରୁ କିଏ ଆସିଥିଲେ ନା ପିଣ୍ଡା ଗୀତି କବି ଏଥେନ୍ସ ଆସିଥିଲେ ଥିଭସ୍ରୁ ଗୀତ ଶିଖି ଏଥେନ୍ସ ଆସିଥିଲେ ଏବଂ ସୋଫା ଥିଲେ ପୃଥିବୀର ପ୍ରଥମ ନାରୀ କବି ସୋଫା ସେ ହେଉଛନ୍ତି ପୃଥିବୀର ପ୍ରଥମ ନାରୀ କବି ଗ୍ରୀକ୍ ଐତିହାସିକ ଇତିହାସର ଜନକ ରୂପେ ଅଭିହିତ ସାଲାମିସ୍ ଯୁଦ୍ଧ କ୍ଷେତ୍ରରେ ରହି ହେରୋଡୋଟସ୍ ଏହାର ବିବରଣୀ ଲିପିବୋଧ କରିଥିଲେ ତ ହେରୋଡୋଟସ୍ ହେଉଛନ୍ତି ଇତିହାସର ଜନକ ଥୁସି ଡାଇଡେସ୍ ଥିଲେ ଏହି ସମୟର ଅନ୍ୟତମ ଐତିହାସିକ ଥୁସିଡାଇଡେସ୍ ଥୁସିଡାଇଡେସ୍ ଏଥେନ୍ସ ଏବଂ ସ୍ପାଟା ମଧ୍ୟରେ ହୋଇଥିବା ପେଲୋପୋନେ

ইউক্লিড এটা ইম্পোর্টান্ট পুঁ আসিগুলো ইউক্লিড লে জ্যামিতি শাস্ত্র প্রণেতা তেম তা জ্যামিতি শাস্ত্র জনক বলে কুহায় তো জ্যামিতি জ্যামিতি্র জনক ইউক্লিড এবং ইতিহাসের জনক কি হেরোডোত পিথাগোরে জ্যামিতি ক্ষেত্রে অপূর্ব পরিদর্শিত লাভ করে এবে মধ্যে জ্যামিতি ক্ষেত্রে পিথাগোড় সোপপাদ্য পৃথিবী প্রসিদ্ধ নেক্সট মানুষ রোগ নির্ণয় এবং এর যথার্থ নিদানপ হিপোক্রিটিস প্রসিদ্ধ লাভ করুন তেমন তাঁর চিকিৎসা বিজ্ঞান জনক রূপে কিউ বিভাগের জনক আপন মানুষ মনে রক্ষা হব ইউক্লিড হচ্ছেন জ্যোতি লখুচির তো ইউক্লিড হচ্ছেন জ্যামিতি শাস্ত্র জনক ইতিহাস জনক হেরোডোটস তাপরে হিপোক্রিটিস হিপোক্রিটিস হচ্ছেন চিকিৎসা বিজ্ঞান জনক तापरे हेरोफिलस मनुष्य शरीर अङ्ग्रत्यङ्ग विषयले ज्ञान प्रदान करी ख्याति लाभ हिपार्कस गरि हिपारकस आरिष्टारकस एरोटोथेनिस से समय ख्यात नाम वैज्ञानिक सक्रेटिस एटा टिके इम्पोर्टान्स आसला देखंतु सक्रेटिस ले जे विशिष्ट दार्शनिक पाश्चात्य दर्शन र जनक को आ दर्शन र जनक कि पाश्चात्य दर्शन र जनक की सक्रेटिस ଆଲେକ୍ଜାଣ୍ଡାରଙ୍କର ଆଲେକ୍ଜାଣ୍ଡରଙ୍କ ନାମ ଶୁଣିଥିବେ ତ ଆଲେକ୍ଜାଣ୍ଡରଙ୍କର ସେନାପତି ଥିଲେ ସକ୍ରେଟିସ୍ ସକ୍ରେଟିସ୍ ହେଉଛନ୍ତି ପାଶ୍ଚାତ୍ୟ ଦର୍ଶନର ଜନକ ସେ ଖ୍ରୀଷ୍ଟପୂର୍ବ ଦୁଇଶହ ଅଣସ୍ତରରେ ଜନ୍ମଗ୍ରହଣ କରିଥିଲେ ସକ୍ରେଟିସ୍ଙ୍କ ବିରୁଦ୍ଧରେ ଯୁବକମାନଙ୍କ ବିପଦଗାମୀ କରୁଥିବା ଅଭିଯୋଗ ଅଣାଯାଇଥିଲା ବିଚାରକମାନେ ତାଙ୍କୁ ଦୋଷୀ ସାବ୍ୟସ୍ତ କରି ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥିଲେ ତେଣୁ ସାହସ୍ୟ ବଦନରେ ବିଷ ପାନ କରି ସେ ଖ୍ରୀଷ୍ଟପୂର୍ବ ଥ୍ରୀ ନାଇଣ୍ଟି ନାଇନ୍ରେ ମୃତ୍ୟୁବରଣ କରିଥିଲେ ସକ୍ରେଟିସ୍ଙ୍କ ଅନ୍ୟତମ ଶିଷ୍ୟ ଥିଲେ ପ୍ଲାଟୋ ସକ୍ରେଟିସ୍ଙ୍କ ଅନ୍ୟତମ ଶିଷ୍ୟ ଥିଲେ ପ୍ଲାଟୋ ଏଇଟା ଆପଣମାନେ ସେକେଣ୍ଡ ଇୟର ପୋଲିଟିକାଲରେ ପଢ଼ିବେ ସକ୍ରେଟିସ୍ଙ୍କ ଅନ୍ୟତମ ଶିଷ୍ୟ ଥିଲେ ପ୍ଲାଟୋ ପ୍ଲାଟୋ ରିପବ୍ଲିକ ଗ୍ରନ୍ଥ ରଚନା କରିଥିଲେ ରିପବ୍ଲିକ୍ ଏହି ପୁସ୍ତକରେ ସେ ତାଙ୍କର ଗୁରୁ ସକ୍ରେଟିସ୍ଙ୍କ ମୃତ୍ୟୁକାଳୀନ ଦୃଶ୍ୟ କଥୋପକଥନ ମାଧ୍ୟମରେ ବର୍ଣ୍ଣନା କରିଛନ୍ତି ଆପୋଲୋଜି ଥିଲା ତାଙ୍କର ଅନ୍ୟ ଏକ ସୃଷ୍ଟି ଆପୋଲୋଜି रिपब्लिक ना प्लाटो रचना करतील परबर्ती प्लाटो शिष्य आरीष्टटल जि राजनीज्ञान जनक तर सक्रेटिस शिष्य हे प्लाटो प्लाटो शिष्य आरिस्टोटल जेक राजनीति विज्ञान जनक जल ही सृष्टि मूलधार सृष्टीर मूळधारा बोल ठालेस ही ହିରୋକ୍ଲିଟସ୍ଙ୍କ ମତରେ ପରସ୍ପର ବିରୋଧୀ ବସ୍ତୁ ମଧ୍ୟରେ ସଂଘର୍ଷ ହିଁ ପ୍ରକୃତି କୋଳରେ ଜୀବନକୁ ନିୟନ୍ତ୍ରଣ କରିଥାଏ ଏବଂ ଅଗ୍ନି ହେଉଛି ସବୁଠାରୁ ଚଳଚଞ୍ଚଳ ତଥା ବଳିଷ୍ଠ ଉପାଦାନ ହିରୋ ହିରୋକ୍ଲିଟସ୍ଙ୍କ ମତରେ ଅନାକ୍ସାଗୋରସ୍ଙ୍କ ମତରେ ସବୁକିଛି ଅଣୁର ସୃଷ୍ଟି ହୋଇଛି ବୋଲି ସେ କହିଥିଲେ ଏଥେନ୍ସ ଏବଂ ସ୍ପାର୍ଟା ଯଦି ଭିଡ଼ିଓଟି ଭଲ ଲାଗୁଛି ଲାଇକ୍ କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏଥେନ୍ସ ଏବଂ ସ୍ପାର୍ଟା ମଧ୍ୟରେ ସଂଗଠିତ પેલોપોનેસિયા યુદ્ધ ચારસો એકતીસ રૂ ચારસો ચાર એથેન્સ ર પતન ઘટાઈ પેરિક્લીસ જુગર અવસાન ઘટાઈ ઘટાઇ તો એટા પ્રાચીન ગ્રીસરો પેરિક્લીસ યુગ તાપરે નેક્સ્ટ ચેપ્ટર અહીંયા જુલીઓ સિજર કૃતિત્વ પ્રાચીન રોમ તેણુ નેક્સ્ટ રોમ્ર રે ની પ્રાચીન રોમ્ર જુલીઓ સિજરં કૃતિત્વ વિષય પડવાસ ભીડીઓરે জুলিয় সিজর কৃতিত্ব ডিসকশন করে থ্যাঙ্ক ফর ওয়াচিং ভিডিও কাইক সেয়ার সবসক্রাইব এবং কমেন্ট করতঙ্ক ইউ